Hello everyone, welcome back to my channel. This is Tech GK LPN Official. ଆଜିର ଭିଡ଼ିଓରେ କହିବା ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ କେମିତି ତିଆରି କରିବା। ତ ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ହେଲେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଥମ୍ବନେଲ୍। ତ ଆପଣଙ୍କର ଥମ୍ବନେଲ୍ ଠିକ୍ ଠାକ୍ ଥାଏ, ତେବେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେବ। ମାନେ ଆପଣ ଯଦି ଥମ୍ବନେଲ୍ରେ କିଛି କ୍ଲିକ୍ କରନ୍ତି, କ୍ଲିକ୍ ମାନେ କ'ଣ? ଯଦି ଆପଣ ଥମ୍ବନେଲ୍ରେ କିଛି ଲେଖନ୍ତି, ସେ ଲେଖା ଅନୁସାରେ ଭିଡ଼ିଓ ଭାଇରାଲ୍ ହୁଏ। ଯଦି କିଛି ବି ନ ଲେଖନ୍ତି, ତ ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ମେକିଂ କରିଥିବେ, ଯେଉଁ ଥମ୍ବନେଲ୍କୁ ଦେଖୁ ଦେଖୁ ଲୋକମାନେ କ୍ଲିକ୍ କରିବେ ଏବଂ ଯାହାଫଳରେ କ୍ଲିକ୍ ଥ୍ରୁ ରେଟ୍, ମାନେ ସିଟିଆର୍ ହାଇ ହେବ। ସିଟିଆର୍ ହାଇ ହେଲା ମାନେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ ହେବା ପଛରେ ମେନ୍ ଉଦ୍ଦେଶ୍ୟ କ'ଣ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଥମ୍ବନେଲ୍। ତ ସେଥିପାଇଁ ମୋତେ ପଚାରୁଛନ୍ତି, ଭାଇ, ଥମ୍ବନେଲ୍ କେମିତି ମେକିଂ କରାଯାଏ, ମାନେ କେଉଁ ଆପ୍ଲିକେସନ୍ରେ ମେକିଂ କରାଯାଏ, ତ ପ୍ଲିଜ୍ ତାକୁ ନେଇକି ଭିଡ଼ିଓ ବନାନ୍ତୁ। ତ ଥମ୍ବନେଲ୍ ଏବଂ ଆଟ୍ରାକ୍ଟିଭ୍ ଥମ୍ବନେଲ୍, ତା ସହିତ କ୍ଲିକ୍ ବେଟ୍ କେମିତି ବନେଇବେ, ମାନେ ଥମ୍ବନେଲ୍ ଏମିତି ବନେଇବେ, ଯେକୌଣସି ବ୍ୟକ୍ତି ଭିଡ଼ିଓକୁ ଦେଖୁ ଦେଖୁ କ୍ଲିକ୍ କରିବ। ତ ଯେଭଳି ଭାବରେ ଥମ୍ବନେଲ୍ କେମିତି ବନେଇବେ, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ସ୍କିପ୍ କରିବେ, ତାହେଲେ ଟୋଟାଲ୍ ବି ବୁଝିପାରିବେ ନାହିଁ। ତ ସେଥିପାଇଁ ଜମା ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଲାଇକ୍ କଲା ପରେ ମୋତେ ଇନ୍ସପିରେସନ୍ ମିଳିବ, ଯାହାଫଳରେ ମୁଁ ପରବର୍ତ୍ତୀ ଭିଡ଼ିଓ ମେକିଂ କରିବା ପାଇଁ ମୋତେ ଇଚ୍ଛା ଲାଗିବ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଗୋଟିଏ ଲାଇକ୍ ଡେଫିନାଇଟଲି କରନ୍ତୁ। ତା ସହିତ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ତ ଏବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ତଲେ ଗୋଟିଏ କମେଣ୍ଟ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ କେଉଁ ଆପ୍ଲିକେସନ୍ ଦରକାର, ଜାଣନ୍ତୁ। ପ୍ରଥମ କଥା ହେଲା, ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ମୋଷ୍ଟ ବେଷ୍ଟ ଆପ୍ଲିକେସନ୍ ଦୁଇଟା ହେଇଛି। ଫାର୍ଷ୍ଟ ହେଉଛି ପିକ୍ସଆର୍ଟ, ସେକେଣ୍ଡ ହେଉଛି ପିକ୍ସେଲ୍ ଲ୍ୟାବ୍। ତ ପିକ୍ସଆର୍ଟରେ ଯେତେ ଏଡ଼ିଟିଂ କରିବା ପାଇଁ ଇଜି ହୋଇଥାଏ, ପିକ୍ସେଲ୍ ଲ୍ୟାବ୍ରେ ସେତେ ଇଜି ନଥାଏ। ବଟ୍ ପିକ୍ସେଲ୍ ଲ୍ୟାବ୍ ପ୍ରାୟ ବହୁତ ଜଣ ୟୁଜ୍ କରୁଛନ୍ତି 3D design making କରିବା ପାଇଁ, କାରଣ ପିକ୍ସେଲ୍ ଲ୍ୟାବ୍ରେ 3D style ଗୁଡ଼ିକ ବହୁତ ଭଲ ହୋଇଥାଏ। ଆଉ ପିକ୍ସଆର୍ଟରେ ବି ହୋଇଥାଏ, ବଟ୍ ପିକ୍ସଆର୍ଟରେ ବହୁତ ଜଣ ମଧ୍ୟ ଜାଣିନଥାନ୍ତି। ତ ମୋ ମତରେ ଆପଣମାନଙ୍କ ପାଇଁ ବେଷ୍ଟ ହେବ ପିକ୍ସଆର୍ଟ ଆପ୍ଲିକେସନ୍, ଯେଉଁ ଯେଉଁ ଆପଣମାନେ ୟୁଟ୍ୟୁବ୍ର ଯେକୌଣସି ଭିଡ଼ିଓର ଥମ୍ବନେଲ୍ ପ୍ରଫେସନାଲ୍ ଏଡ଼ିଟିଂ କରିପାରିବେ। ଓକେ, ତ କେମିତି କରିବେ, ଜାଣନ୍ତୁ। ପ୍ରଥମ କଥା ହେଲା, ଆପଣ ଫୋନ୍ରେ ପିକ୍ସଆର୍ଟ ଥିବା ଦରକାର। ଯଦି ନାହିଁ, ପ୍ଲେ ଷ୍ଟୋର୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ବଟ୍ ମନେ ରଖନ୍ତୁ, ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏଡ଼ିଟିଂ ଅଛି। ମାନେ ଟେକ୍ନିକାଲ୍ ଚ୍ୟାନେଲ୍ରେ ଯେଉଁ ଭାବରେ ଏଡ଼ିଟିଂ କରିବେ, ଆପଣମାନେ ବ୍ଲଗ୍ ଚ୍ୟାନେଲ୍ରେ ତା'ର ଡିଫରେଣ୍ଟ ଏଡ଼ିଟିଂ କରିବାକୁ ପଡ଼ିବ। ତା ସହିତ ଅଲଗା ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ରେ ବି ଆପଣମାନେ ଅଲଗା ପ୍ରକାର ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ପଡ଼ିବ। ମାନେ କେଉଁ ଚ୍ୟାନେଲ୍ରେ କେଉଁ ଭାବରେ ଥମ୍ବନେଲ୍ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ ଗୋଟିଏ ଫଟୋକୁ ପ୍ରଥମେ କେମିତି ନେବେ, କ୍ରପ୍ କେମିତି କରିବେ, ସେ ଭଳିଆ ଡିଟେଲ୍ସ କହୁଛି, ଦେଖନ୍ତୁ, ଜମା ସ୍କିପ୍ କରିବେ ନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା, ପିକ୍ସଆର୍ଟର ଲାଟେଷ୍ଟ ଭର୍ଜନକୁ ଓପନ୍ କରିବା। ତ ଡାଟାକୁ ଅଫ୍ ଥିଲେ ଅନ୍ କରିବା। ତ ପ୍ରଥମେ ଆମେ ପ୍ଲସ୍ ଆଇକନ୍କୁ ଯିବା, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଏଠିରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ଗୋଟିଏ ହେଉଛି ଏଡ଼ିଟ୍ ଏ ଫଟୋ, ତାପରେ ଏଡ଼ିଟ୍ ଏ ଭିଡ଼ିଓ, ତାପରେ ମେକ୍ ଏ କୋଲେଜ୍। ତାପରେ ବ୍ୟାକଗ୍ରାଉଣ୍ଡସ୍, ତାପରେ ଆପ୍ଲାଏ ଇଫେକ୍ଟସ୍, ତାପରେ ଲାଷ୍ଟରେ ହେଉଛି ରିଟଚ୍। ତ ଆମକୁ କ'ଣ କରିବାର ଅଛି ନା ଥମ୍ବନେଲ୍ ବନେଇବାର ଅଛି। ତ ଏଠି ଫଟୋ ଉପରେ ଯିବା, ଗଲା ପରେ ଆମକୁ ଗୋଟିଏ ବ୍ୟାକଗ୍ରାଉଣ୍ଡ ଦରକାର। ଓକେ, ତ ଆମକୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦରକାର, ସେଥିପାଇଁ ମୁଁ କୌଣସି ନ୍ୟୁଜ୍ ରିଲେଟେଡ଼୍ ଥମ୍ବନେଲ୍ ମେକିଂ କରିବିନି। ମୁଁ କେବଳ ଜଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଥମ୍ବନେଲ୍ କେମିତି ମେକିଂ କରାଯାଏ, ସେଗୁଡ଼ିକ ଆପଣମାନଙ୍କୁ କହୁଛି। ପ୍ରଥମେ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡକୁ ଗଲା ପରେ ଯଦି ଆପଣଙ୍କର ଏଇଠି ଯେତିକି କଲର୍ ଅଛି, କଲର୍ ଭିତରେ ଯଦି ପସନ୍ଦ ନ ହୁଏ, ତାହେଲେ କ'ଣ କରିବେ ନା ଡାଟାକୁ ଅନ୍ କରିବେ, ତାପରେ ବ୍ୟାକ୍ କରିବେ, ତାପରେ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ କରିବେ ବ୍ୟାକଗ୍ରାଉଣ୍ଡ। ତ ଓକେ, ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦରକାର, ଯାହା ବି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦରକାର ନେଚର୍ ବ୍ୟାକଗ୍ରାଉଣ୍ଡ କିମ୍ବା ବ୍ଲୁ ବ୍ୟାକଗ୍ରାଉଣ୍ଡ, ଯାହା ବି ଦରକାର। ମୁଁ ଏଠି ସର୍ଚ୍ଚ କଲି ବ୍ଲୁ ବ୍ୟାକଗ୍ରାଉଣ୍ଡ, ତ ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆସିବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିପାରିବେ। ତ ଯେହେତୁ ଏଇଟା ଟେକ୍ନିକାଲ୍ ଥମ୍ବନେଲ୍, ତ ସେଥିପାଇଁ ମୋର କୌଣସି ବ୍ୟାକଗ୍ରାଉଣ୍ଡ ମୋତେ ଦରକାର ନାହିଁ। ମୁଁ ନର୍ମାଲ୍ ବ୍ୟାକଗ୍ରାଉଣ୍ଡ ନେଇଯିବି। ଓକେ, ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ବ୍ୟାକଗ୍ରାଉଣ୍ଡକୁ ଯିବା। ଗଲା ପରେ ଏଠି ମୁଁ ନେବି ମୋର ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଗଲି। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲା ପରେ ଏହାକୁ ଆମେ କ୍ରପ୍ କରିବା। ତ ପ୍ରଥମ ଅପସନ୍ ଦେଖନ୍ତୁ, ଏଠି ଗୋଲ୍ଡ ଅଛି, ତାପରେ ଟୁଲ୍ସ ଅଛି। ଟୁଲ୍ସକୁ ଯିବା। ଟୁଲ୍ସକୁ ଗଲା ପରେ କ୍ରପ୍କୁ ଯିବା। କ୍ରପ୍କୁ ଗଲା ପରେ ଲାଷ୍ଟ ଅପସନ୍ ଥିବା ଦେଖନ୍ତୁ, ଏଠି କ୍ଲିକ୍ କରିବା। ତ ବର୍ତ୍ତମାନ ୟୁଟ୍ୟୁବ୍ର ଥମ୍ବନେଲ୍ ସାଇଜ୍ ହେଇଗଲା। ବର୍ତ୍ତମାନ ଯେଉଁ ଇମେଜ୍ ନେଇଥିଲେ, ସେ ଇମେଜ୍ ଆମର ୟୁଟ୍ୟୁବ୍ର ଥମ୍ବନେଲ୍ ସେଟିଂ ସାଇଜ୍ ଯେତିକି, ମାନେ 2828 ଇଣ୍ଟୁ 1591, ଏଇଟା ଆମର ୟୁଟ୍ୟୁବ୍ର ଥମ୍ବନେଲ୍ର ସାଇଜ୍। ତ ସେ ସାଇଜ୍ ଅନୁସାରେ ଆମର ଫଟୋ କ୍ରପ୍ ହେଇଗଲା। ତାକୁ ଆମେ ଟିପ୍ ଚିହ୍ନ କରିଦେବା। ଟିପ୍ ଚିହ୍ନ ହେଲା ପରେ ଏଇଟା ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଜଣାପଡ଼ୁନାହିଁ ନା, କ'ଣ କରିବା? ଫଟୋ ଲଗାଇବା। ତ ଆମ ଫଟୋକୁ କେମିତି ଲଗାଇବା ନା ଏପଟେ ଦେଖନ୍ତୁ, ମୁଁ ସ୍ଲାସ୍ କରି କରି ନେଲି, ଡ୍ର ଲେଖା ହୋଇଛି ଦେଖନ୍ତୁ, ଏହାକୁ କ୍ଲିକ୍ କରିବେ। ଏହାକୁ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଲେଖା ହୋଇଛି ସେଭ୍। ଓକେ, ସେଭ୍ ଉପରେ କ୍ଲିକ୍ କରିବେ। ମନେକର ମୁଁ ଏଇ ସିମ୍ବଲଟା ନେବି। ତ ଓକେ, ତାପରେ ଓକେ କରିଦେବା। ଓକେ କଲା ପରେ ଏଠି କଲର୍ ଅଛି, କଲର୍କୁ ଯିବା। ମାନେ ଏଇ ଯେଉଁ ସିମ୍ବଲଟା ମୁଁ ନେଇଛି, ୟାକୁ ମୁଁ ବ୍ଲୁ କଲର୍ କରିଦେବି। ତ ବ୍ଲୁ କଲର୍ କରିଦେଲି। ଇମେଜଟା ଟିକେ ଛୋଟ କରିବା, ଜୁମ୍ କରିକି ଛୋଟ କଲି। ତାପରେ ଏଇଠି ଏଡ଼ିଟିଂ କରିବା, ମାନେ ଆଡ଼୍ କରିବା। କେମିତି ଆଡ଼୍ କରିବା ଦେଖନ୍ତୁ। ତ ଏହିଭଳି ଭାବରେ ଆଡ଼୍ କରିବା। ତ ଦେଖନ୍ତୁ, ବେଶୀ ଜୁମ୍ କରିବେ, ଏମିତି ଦେଖେଇବେ, କେଉଁ ଭଳି ରଖିଲେ ଫଟୋଟା ରହିବ ଦେଖନ୍ତୁ। ଏତିକି ସାଇଜ୍ କଲେ ରହିବ ଫଟୋଟା। ଯଦି ଏମିତି କରିବନି, ତାହେଲେ ଦେଖନ୍ତୁ, ଏତିକି ସାଇଜ୍ କରିଲେ ରହିବ କି? ଓକେ, ଆପଣ ଆଡ଼ଜଷ୍ଟ ଅନୁସାରେ ଏଡ଼ିଟିଂ କରିବେ। ଓକେ। ସେଭ୍ ଚିହ୍ନ ଅଛି, ସେଭ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମର ଇମେଜ୍ କ୍ରିଏଟ୍ ହୋଇଗଲା ନା? ଏଇ ଯେଉଁ ବ୍ଲୁ ବ୍ୟାକ୍ଗ୍ରାଉଣ୍ଡ ରହିଲା, ତ ଏଇ ବ୍ଲୁ ବ୍ୟାକ୍ଗ୍ରାଉଣ୍ଡ ଉପରେ ମୋର ଗୋଟିଏ ଇମେଜ୍ ଆଡ଼୍ କରିବି। ତ ଆଡ଼୍ ଏ ଫଟୋ, ତାପରେ ମୋର ଯେକୌଣସି ଇମେଜ୍କୁ ମୁଁ ଏଠି ଆଡ଼୍ କରିବି। ମାନେ ଥମ୍ବନେଲ୍କୁ ଯଦି ଆପଣ ବନେଇଥିବେ ଟେକ୍ନିକାଲ୍ ରିଲେଟେଡ଼୍ରେ କିମ୍ବା ଯେକୌଣସି ରିଲେଟେଡ଼୍, ଆପଣଙ୍କର ଯେକୌଣସି ଫଟୋ ଦେବେ, ତ ସେଇ ଫଟୋଟା ଆଟ୍ରାକ୍ଟିଭ୍ ହୋଇଥିବା ଦରକାର। ତ ଏଠି ମୁଁ ମୋର ଏଇ ଫଟୋଟା ଦେଉଛି। ଓକେ, ଫଟୋଟା କ୍ଲିକ୍ କଲି, ତାପରେ ଆଡ଼୍ ୱାନ୍ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ଆମେ ଫଟୋ ବ୍ୟାକ୍ଗ୍ରାଉଣ୍ଡକୁ ହଟେଇବା। ତ ମନେ ରଖନ୍ତୁ, ଯଦି ଆପଣ ପ୍ଲେ ଷ୍ଟୋରରୁ ଯେଉଁ ପିକ୍ସଆର୍ଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିବେ, ସେଥିରେ ରିମୁଭ୍ ବିଜି ଅପସନ୍ଟା ନଥିବ, ମାନେ ସେଇଟା ଲାଟେଷ୍ଟ ଭର୍ଜନରେ ଅଛି। ତ ଆପଣ କ'ଣ କରିବେ? ଗୋଟିଏ ସାଇଟ୍କୁ ଯିବେ। ସେଇ ସାଇଟ୍ଟା ହେଲା ରିମୁଭ୍ ବିଜି। ଗୁଗୁଲରେ ସର୍ଚ୍ଚ କରିବେ ରିମୁଭ୍ ବିଜି। ରିମୁଭ୍ ବିଜିକୁ ଗଲା ପରେ ଫାଷ୍ଟ ଅପସନ୍ରେ ଯେଉଁ ସାଇଟ୍ଟା ଅଛି, ସେଇ ସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅପଲୋଡ଼ ଇମେଜ୍ ଲେଖା ହେଇଥିବ। ସେଇ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରି ଗୋଟିଏ ଫଟୋକୁ ରିମୁଭ୍ ବିଜି ସେଥିରେ କରିପାରିବେ। ସେଇ ଫଟୋକୁ ଆଣି ଏଠିରେ ଆଡ଼୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ବ୍ୟାକ୍ଗ୍ରାଉଣ୍ଡ ଥିଲା, ତାହା ରିମୁଭ୍ ହେଇଗଲା। ମୋର ଥମ୍ବନେଲ୍ରେ ବ୍ଲୁ କଲର୍ଟା ରାଇଟ୍ ସାଇଡ଼୍ରେ ଅଛି, ତ ରାଇଟ୍ ସାଇଡ଼୍ ହିଁ ରଖିବି। ତ ମୁଁ ରାଇଟ୍ରେ ରଖୁଛି। ମୋର ଫେସ୍ଟା ରାଇଟ୍ ସାଇଡ଼୍ ହିଁ ରହିବ। ମୋ ଫଟୋଟାକୁ ରୋଟେଟେଡ଼୍ କରିବାକୁ ଚାହିଁବି, ତ ଏଇଠି ଦେଖନ୍ତୁ, କ୍ଲିପ୍ ଆଣ୍ଡ ରୋଟେଟ୍ ଲେଖା ହେଇଛି। ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଦେଖନ୍ତୁ, ରୋଟେଟ୍ ହୋଇଗଲା। ତାପରେ ଆଡ଼ଜଷ୍ଟ ଅନୁସାରେ ଫଟୋଟାକୁ ଏଠାରେ ଆଡ଼୍ କରିଦେବା। ଓକେ, ଏଇଠି ମୁଁ ରଖିଦେଲି। ତାପରେ ସେଡୋ ଉପରେ କ୍ଲିକ୍ କରିବା। ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ସେଡୋ ଉପରେ କ୍ଲିକ୍ କରିବା। ତାପରେ ଯିବା, ଏଇଟା ଆମର ଫାଷ୍ଟ ଅପାସିଟି ଆଣ୍ଡ ବ୍ଲୁର୍, ଏଇଟାକୁ ବଢ଼େଇ ଦେବା। ତାପରେ କଲର୍କୁ ଯିବା। ଓକେ, ଦେଖନ୍ତୁ, ମୋର ଗୋଟେ ସେଡୋ କ୍ରିଏଟ୍ ହେଇଗଲା। ତାର ପୋଜିସନ୍କୁ ଯିବା। ପୋଜିସନ୍କୁ ଗଲା ପରେ ଏଇଟା 1000 କରିବା। ଏଇଟା ବି 1000 କରିବା। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଲାଗିଲା। ଓକେ, ତାପରେ ଟିକ୍ ଚିହ୍ନକୁ କ୍ଲିକ୍ କରିବା। ହେଇଗଲା। ତ ଆମେ ଏଠି ବର୍ତ୍ତମାନ ଲେଖିବା ଭିଡ଼ିଓର ନାଁ କ'ଣ ନା, ଏଇ ଭିଡ଼ିଓଟା ହେଉଛି "How to make a professional YouTube thumbnail", ମାନେ ୟୁଟ୍ୟୁବ୍ର ଥମ୍ବନେଲ୍ କେମିତି ଆପଣ ମାନେ ବନେଇବେ। ତ ଏଇଠି ବର୍ତ୍ତମାନ ଆମେ ଲେଖିବା। ଏବେ ବର୍ତ୍ତମାନ ଟିପ୍ ଚିହ୍ନକୁ ଯିବା, ଏଇଠି ଲେଖିବା। ଏଇଠି ମୋର ଇଂଲିଶ ଥିଲା, ଦେଖନ୍ତୁ, ଇଂଲିଶ ଅଛି। ଏହାକୁ କ୍ଲିକ୍ କଲି, ଓଡ଼ିଆ କଲି। ତ ଏଠି ମୁଁ ଲେଖିବି ଥମ୍ବନେଲ୍ କେମିତି ବନାଯାଏ ଶିଖନ୍ତୁ। ତ ମୁଁ ଏଠି ଲେଖିବି ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ୟୁଟ୍ୟୁବ୍ ଭିଡ଼ିଓ। ତାପରେ ଟିକେ ଛୋଟ କରିଦେବା, ଜୁମ୍ କରିଦେବା। ଫଟୋକୁ ଜୁମ୍ କଲା ପରେ ଆଡ଼ଜଷ୍ଟ ଅନୁସାରେ ରଖିବା ଏହାକୁ। ଦେଖନ୍ତୁ, ବହୁତ ସାରା ଟେକ୍ସଟ ଅଛି। ଓକେ, ତ ଏଠି କ୍ଲିକ୍ କରିବା। ତ ଯଦି ଆପଣଙ୍କର ପିକ୍ସଆର୍ଟର ଲାଟେଷ୍ଟ ଭର୍ଜନ୍ ଥିବ, ତ ଆପଣ ଇଚ୍ଛା ଅନୁସାରେ ଟେକ୍ସଟ ଆଡ଼୍ କରିପାରିବେ। ଦେଖନ୍ତୁ, କେମିତି ପ୍ରଫେସନାଲ୍ ଲାଗୁଛି। ଓକେ, ଦେଖନ୍ତୁ, ବହୁତ ପ୍ରଫେସନାଲ୍ ଲାଗୁଛି। ତ ବହୁତ ସାରା ଅଛି ମୋ ପାଖରେ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ବହୁତ ସାରା ଟେକ୍ସଟ କେମିତି ଏଡ଼୍ କରିବେ ଆଉ ଏଇଟା ଆପଣମାନେ ଡାଉନଲୋଡ଼୍ କଲା ପରେ, ପିକ୍ସାର୍ଟର ଲାଟେଷ୍ଟ ଭର୍ଜନ୍ ଆପଣମାନେ ଡାଉନଲୋଡ଼୍ କଲା ପରେ ଏସବୁ ଟେକ୍ସଟ କେମିତି ଏଡ଼ିଟିଂ କରିବେ, ପିକ୍ସାର୍ଟରେ କେମିତି ଏଡ଼୍ କରିବେ, ଏଇ ଯେଉଁ ଥମ୍ବନେଲ୍ରେ କେମିତି ଏଡ଼୍ କରିବେ ଏହି ଟେକ୍ସଟ ଗୁଡ଼ାକ, ତାକୁ ନେଇ ମୁଁ ମଧ୍ୟ ଗୋଟିଏ ଭିଡ଼ିଓ ତିଆରି କରିବି। ତ ବର୍ତ୍ତମାନ ଆମେ ଦେଖିବା, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବ୍ଲାକ୍ ହ୍ୱାଇଟ୍ ଭଲ ଦେଖାଯାଉଛି, ତାକୁ ରଖିବା। ତାପରେ ଲେଖିବା ଥମ୍ବନେଲ୍ କେମିତି ବନାଯାଏ। ଥମ୍ବନେଲ୍ ହୋଇଗଲା। ଏଠି ଲେଖିଦେବା, ୟାକୁ କଲର୍ ଚେଞ୍ଜ କରିଦେବା। ପ୍ରଥମେ ଟେକ୍ସଟ ଚେଞ୍ଜ କରିଦେବା। ୟାକୁ ଏହିଭଳି ଭାବରେ ଫଣ୍ଟ ଚେଞ୍ଜ କରିବା। ତାପରେ କଲର୍କୁ ଯିବା, ୟେଲୋ କଲର୍ କରିଦେବା। ଦେଖନ୍ତୁ, ଓକେ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ହୋଇଗଲା। ବନାଇବା ଶିଖନ୍ତୁ। ଟେକ୍ସଟକୁ ଯିବା। ଓକେ, ବନାଇବା ହେଇଗଲା। ଏଇଠି ଯିବା, କଲର୍ ଚେଞ୍ଜ କରିଦେବା। ମନେକର ସ୍କାଏ କଲର୍ କରିଦେବା। ଦେଖନ୍ତୁ, ବନେଇବା ହୋଇଗଲା। ତାପରେ ଶିଖନ୍ତୁ, ଓଡ଼ିଆରେ ଲେଖିବା ଶିଖନ୍ତୁ। ଏଇଠି କ୍ଲିକ୍ କରିବା, ଫଣ୍ଟକୁ ଯିବା, ଶିଖନ୍ତୁ ହୋଇଗଲା। ଆମେ ଯେକୌଣସି ଫଣ୍ଟକୁ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଫଣ୍ଟଟା ଆଟ୍ରାକ୍ଟିଭ୍ ଲାଗିବ, ସେଇ ଫଣ୍ଟକୁ ଏଠି ଏଡ଼୍ କରିବା। ଶିଖନ୍ତୁଟା ଗ୍ରୀନ୍ କଲର୍ କରିଦେବା। ଦେଖନ୍ତୁ, ହେଇଗଲା। ଓକେ, ତାପରେ ଆମେ କ'ଣ କରିବା ନା ୟୁଟ୍ୟୁବ୍ ସିମ୍ବଲ୍ ଗୋଟେ ଦେବା। ଷ୍ଟିକରକୁ ଯିବା, ଷ୍ଟିକରରେ ଏଠି ସର୍ଚ୍ଚ କରିବା ୟୁଟ୍ୟୁବ୍। ସର୍ଚ୍ଚ କଲା ପରେ ବହୁତ ସାରା ଷ୍ଟିକର ସବୁ ଆସିବ। ତ ଆମେ ଏହି ୟୁଟ୍ୟୁବ୍ ସିମ୍ବଲ୍କୁ ସିଲେକ୍ଟ କରିବା। ଓକେ, ବାସ୍, ହେଇଗଲା। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ବନେଇବା ଶିଖନ୍ତୁ। ତାପରେ ସେଭ୍ ଚିହ୍ନ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରଫେସନାଲ୍ ଥମ୍ବନେଲ୍ ଏଡ଼ିଟିଂ ହୋଇଗଲା। ତ ଏଇଟା ଥିଲା ଟେକ୍ନିକାଲ୍ ଭିଡ଼ିଓ ଥମ୍ବନେଲ୍। ଆପଣଙ୍କର ଯେଉଁ ରିଲେଟେଡ଼୍ ଭିଡ଼ିଓ ହୋଇଥିବ, ସେଇ ରିଲେଟେଡ଼୍ ଥମ୍ବନେଲ୍ ମେକିଂ କରିବ, ସେଇ ରିଲେଟେଡ଼୍ ଥମ୍ବନେଲ୍ ମେକିଂ କରିପାରିବେ। ଓକେ, ଏହି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଆପଣଙ୍କ ଠାରେ ପହଞ୍ଚିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।